ମୁଁ କଲେଜରୁ ଲୁଚିକି ପଳେଇ ଆସିଥିଲି। କଲେଜରୁ ଲୁଚିକି ପଳେଇ ଆସିଥିଲି। ଘରେ 3 ମାସ 4 ମାସ ପରେ ଜାଣିଲେ। ତାପରେ ଗାଳି କରିଥିଲେ ମା। ତାପରେ ଧୀରେ ଧୀରେ ମ୍ୟୁଚୁଆଲ୍ ହେଇଗଲା, ସବୁ ଠିକ୍। ମୁଁ ସେଭେନ୍ଥ କ୍ଲାସ୍ରୁ ଡ୍ରାମା କରୁଥିଲି ଗାଁରେ। ଆମ ଏମିତି ଗୋଟେ ଡ୍ରାମା ଜାଗା, ମାନେ 25-30 ବର୍ଷର ଅନୁଷ୍ଠାନ, ଯେଉଁଠି ଗୁଡ଼ିଟିଏ ପଡ଼ିଲେ ସୁନା ହେଇଯିବ, ସେମିତି ଗୋଟେ ଅନୁଷ୍ଠାନ। ଅବିକା ପରିବାର। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଫ୍ରେଶ୍ ଆଉ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ଯେଉଁଠି କ୍ୟାମ୍ପ ଚାଲିଛି, ଆଖଡ଼ା ଚାଲିଛି ଯାତ୍ରା ଧଉଳିର, ସେ କ୍ୟାମ୍ପ ନିକଟରେ ଅଛୁ। ବର୍ତ୍ତମାନ ଆମ ସହିତ ଯିଏ ଆଜି ଅତିଥି ଅଛନ୍ତି, ତାଙ୍କ ବିଷୟରେ କ'ଣ ପ୍ରଶଂସା କରିବି? ମୁଁ ସିଧାସଳଖ କହିବା ପାଇଁ ଯାଉଛି, ଆମେ ବିଲଙ୍ଗସ୍ କରୁଛୁ ପଣ୍ଡାପଡ଼ା କେଉଁଝରରୁ। ସେ ଆମ ପାଖ ମାତ୍ର 17 କିଲୋମିଟର ଦୂରିଆ, ଯିଏକି ବିଲଙ୍ଗସ୍ କରୁଛନ୍ତି ହରିଚନ୍ଦନପୁର ପଣ୍ଡାପଡ଼ା ଠାରୁ। ସେ ଆସି ବର୍ତ୍ତମାନ ଧଉଳିରେ, ଏ ବର୍ଷ ଧଉଳିରେ ନୂଆ ରୂପରେ ତାଙ୍କୁ ଦେଖିବା ପାଇଁ ପାଇବେ। ସେ ତାଙ୍କ ସହିତ କଥା ହେବା। ସତ୍ୟ ଭାଇ, ସତ୍ୟଜିତ ପ୍ରଧାନ ଆଉ ସତ୍ୟ ଭାଇ। ଭାଇ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ବହୁତ ଭଲ ଅଛି। ଯାତ୍ରା କ୍ୟାରିୟର ପାଖାପାଖି ଆପଣଙ୍କୁ କେତେ ବର୍ଷ ହେଇଗଲା? ଯାତ୍ରା ମୋର ହେଇଗଲା, ଏଇଟା 9 ବର୍ଷ କଣ୍ଟିନ୍ୟୁ ହେଲା। ତା ଭିତରେ କରୋନା ଆଡ଼୍ ହେଇଥିଲା ଆଉ। ଏବଂ ଯେ କି ଆମ ଏରିଆ, ଆମେ ଯେଉଁ ବିଲଙ୍ଗସ୍ କରୁଛୁ ପଣ୍ଡାପଡ଼ା କେନ୍ଦୁଝରରୁ, ଆପଣ ଆମ ପାଖ ପୁରା ହରିଚନ୍ଦନପୁରକୁ ପଣ୍ଡାପଡ଼ା କହିଲେ ଗୋଟେ ଜାଗା ହିଁ ଧରାଯାଏ। ତ ଆମ ଅଞ୍ଚଳରୁ ଆପଣ ଆସିଛନ୍ତି ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସାକ୍ଷାତକାର ନେଉଛୁ। କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ବି ସ୍ୱାଗତ, କାହିଁକିନା ମୋ ଭଳି ଗୋଟେ ଛୋଟିଆ କଳାକାର ବାଇଟ୍ ନେଉଛନ୍ତି, ବହୁତ ଖୁସି ଲାଗୁଛି। ଯାତ୍ରା କ୍ୟାରିୟର 9 ବର୍ଷ ମଧ୍ୟରେ କଡ଼ା ସଂଘର୍ଷମୟ ଥିଲା ଏବଂ କେଉଁଠୁ ଆପଣଙ୍କୁ ଲାଗିଲା କି ଏଇଠୁ ଏଇ ବହିରୁ, ମାନେ ଏଇ ଯେଉଁ ବି ନାଟକ ମିଳିଥିଲା, ଏଇ ନାଟକରୁ ପରିଚୟ ସୃଷ୍ଟି ହେଲା? ପରିଚୟ ମୋତେ ସ୍ୱପ୍ନ ମହଲର ଫାଷ୍ଟ ନାଟକ ବ୍ୟୁଟିଫୁଲ୍ ଝିଅ, ସେଇ ନାଟକଟି ମୋତେ ସୁଯୋଗ ଦେଇଥିଲା। ତାପରେ ଧୀରେ ଧୀରେ ଆସିଲି, ମୁଁ ଧଉଳି ଆସିଲି। ଧଉଳିରେ ମୋତେ କଳଙ୍କ ମୋ ପାଇଁ ଚନ୍ଦନ ଟପା ମୋର ଭଲ ଭାଇରାଲ୍ ହେଇଥିଲା, ବହୁତ ସୁନ୍ଦର ହେଇଥିଲା ସେ ନାଟକଟି। ଏବଂ ଯାତ୍ରାକୁ କେବେ ଆପଣ ଭାବିଲେ ଯାତ୍ରାର କ୍ୟାରିୟର ମୁଁ କରିପାରିବି ଏବଂ ଏଇ ଚିନ୍ତାଧାରା ଆସିଲା? ଏବଂ କେବେ ଅଭିନୟର ସେଟା ତ ପିଲାବେଳୁ ଥିଲା, କିନ୍ତୁ କେବେ ଲାଗିଲା କି ମୁଁ ଯାତ୍ରାକୁ ଯାଇ କ୍ୟାରିୟର କରିପାରିବି? ମୁଁ ସେଭେନ୍ଥ କ୍ଲାସ୍ରୁ ଡ୍ରାମା କରୁଥିଲି ଗାଁରେ। ଆମ ଏମିତି ଗୋଟେ ଡ୍ରାମା ଜାଗା, ମାନେ 25-30 ବର୍ଷର ଅନୁଷ୍ଠାନ, ଯେଉଁଠି ଗୁଡ଼ିଟିଏ ପଡ଼ିଲେ ସୁନା ହେଇଯିବ, ସେମିତି ଗୋଟେ ଅନୁଷ୍ଠାନ। ସେଇଠି ମୋତେ କାମ କରିବାକୁ ସୁଯୋଗ ମିଳିଥିଲା ମୁଁ ସେଭେନ୍ଥ କ୍ଲାସ୍ରୁ। ତାପରେ ଏମିତି ପଢ଼ି ଚାଲିଲି କଣ୍ଟିନ୍ୟୁ। +2 ପରେ ମୁଁ କଲେଜରୁ ଲୁଚିକି ପଳେଇ ଆସିଥିଲି। କଲେଜରୁ ଲୁଚିକି ପଳେଇ ଆସିଥିଲି। ଘରେ 3 ମାସ 4 ମାସ ପରେ ଜାଣିଲେ। ତାପରେ ଗାଳି କରିଥିଲେ ମା। ତାପରେ ଧୀରେ ଧୀରେ ମ୍ୟୁଚୁଆଲ୍ ହେଇଗଲା, ସବୁ ଠିକ୍ଠାକ୍ ଆଉ। ଯେତେବେଳେ ଫାଷ୍ଟ ଆସିଥିଲେ, ସେତେବେଳେ ଯାତ୍ରାର କ୍ୟାରିୟର ବନା ବହୁତ କ୍ରିଟିକାଲ୍ ଥିଲା, କାରଣ ଲୋକମାନେ ଯାତ୍ରାକୁ ଏତେ ମାନେ ଅଲଗା ଟିକେ ଭାବୁଥିଲେ। କିନ୍ତୁ ବର୍ତ୍ତମାନ ଯାତ୍ରାର ଲେଭଲ୍ ବଢ଼ିଛି ଏବଂ ଘରେ ମଧ୍ୟ ସପୋର୍ଟ କଲେଣି। ଏତେ କେତେ ଖୁସି ଲାଗୁଛି? ଏବେ ତ ବହୁତ ଖୁସି ଲାଗୁଛି, କିନ୍ତୁ ପ୍ରଥମ ପ୍ରଥମ ବହୁତ କଷ୍ଟ ଲାଗୁଥିଲା। ଏମିତି ବି ହେଇଛି, ମୁଁ ଯାତ୍ରା ଲୁଚିକି ପଳେଇବି ବୋଲି ବାହାରିଥିଲି, କିନ୍ତୁ ଜଣେ ସିଙ୍ଗର ଥିଲେ ଯିଏକି ସୁଶାନ୍ତ ରଥ ବୋଲି, ସେ ମୋତେ ଅଟକେଇଛନ୍ତି। କହିଲେ, "ତୁମେ ଯାଅ ନା, ତୁମେ ଯାତ୍ରାରେ କ୍ୟାରିୟର କରିବ, ତୁମର ଅଛି, ତୁମ ପାଖରେ କ୍ୱାଲିଟି ଅଛି, ତୁମେ ପାରିବ, ତୁମେ ରୁହ।" ଏହା କହିଥିଲେ, ମୋତେ ଅଟକେଇଥିଲେ। ସେଇଦିନଠୁ ତ ଚାଲିଛି ସଂଘର୍ଷମୟ ଜୀବନ ଆଉ।